ବନ୍ଧୁଗଣ ଜୟ ଜଗନ୍ନାଥ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ରାତିରେ ଶୋଇବା ପୂର୍ବରୁ କହିଦିଅନ୍ତୁ ଏହି ଦୁଇଟି ଶବ୍ଦ। ଘରର ଗୁରୁଜନମାନେ ସର୍ବଦା ଭଲ କଥା ଶିଖାଇଥାନ୍ତି, ଯାହାଦ୍ୱାରା ପରିବାରରେ ସୁଖ ସମୃଦ୍ଧି ସର୍ବଦା ବଜାୟ ରହିଥାଏ। ଘରର ନିୟମ ନିଷ୍ଠା ଉପରେ ହିଁ ଘରର ସୁଖ ସମୃଦ୍ଧି ନିର୍ଭର କରିଥାଏ। ଯଦି ଘରେ କୌଣସି ପ୍ରକାରର ଅନୁଶାସନ ନାହିଁ, ତେବେ ସେହି ଘରେ ସର୍ବଦା କଳହ କ୍ଲେଶ ଦେଖା ଦେଇଥାଏ। ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୁରାଣରେ ଗରୁଡ଼ଙ୍କୁ ମନୁଷ୍ୟର ଆଚାର ବିଚାର ସମ୍ବନ୍ଧରେ କହିଛନ୍ତି, ଯଦି ମନୁଷ୍ୟ ଶାସ୍ତ୍ରର ସବୁ ନିୟମକୁ ମାନେ, ତେବେ ମନୁଷ୍ୟ ଜୀବନରୁ ଅଧିକାଂଶ ସମସ୍ୟା ଦୂରେଇଯାଏ। ଶାସ୍ତ୍ରର ଏହି ନିୟମ ଅନୁସାର ଶରୀରକୁ ମଧ୍ୟ ସୁସ୍ଥ ରଖିଥାଏ। ମନ ମଧ୍ୟ ଶାନ୍ତ ରହିଥାଏ ଏବଂ କୌଣସି ମାନସିକ ରୋଗ ମଧ୍ୟ ହୁଏ ନାହିଁ। ତେଣୁ ସେହି ସବୁ ନିୟମକୁ ପାଳନ କଲେ ଜୀବନରୁ ଦୁଃଖ ସମସ୍ୟା ମଧ୍ୟ ଦୂରେଇ ଯିବ। ଆଜି ଆମେ ଆପଣଙ୍କୁ ସେହି କିଛି ଶାସ୍ତ୍ରୀୟ ନିୟମ ବିଷୟରେ କହିବୁ, ଯାହାକୁ ପ୍ରତ୍ୟେକ ମନୁଷ୍ୟ ପାଳନ କରିବା ଉଚିତ। ଏହାଦ୍ୱାରା ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଶାସ୍ତ୍ର ଅନୁଯାୟୀ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରହ୍ମ ମୁହୂର୍ତ୍ତରେ ବିଛଣା ଛାଡ଼ିବାର ନିୟମ ରହିଛି। ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବନ୍ଧୁଗଣ, ମାତ୍ର ବର୍ତ୍ତମାନ ସମୟର ଦୈନିକ ଚର୍ଚ୍ଚା ଅନୁଯାୟୀ ଏସବୁ ସମ୍ଭବ ହୋଇପାରେ ନାହିଁ। ତଥାପି ସକାଳୁ ଶୀଘ୍ର ଉଠିବାକୁ ପ୍ରୟାସ କରି ସ୍ନାନ କରି ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ଉଚିତ। ଏପରି କରିବା ଦ୍ୱାରା ମନୁଷ୍ୟ ମନରେ ସକାରାତ୍ମକ ଚିନ୍ତାଧାରା ଆସିଥାଏ। ସକାଳୁ ସ୍ନାନ ସମୟରେ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେବା ଉଚିତ। ସୂର୍ଯ୍ୟ ମନ୍ତ୍ର ସହିତ ସୂର୍ଯ୍ୟ ଦେବତାଙ୍କୁ ପ୍ରାର୍ଥନା କରିବା ଦ୍ୱାରା ମାନସିକ ଶାନ୍ତି ଏବଂ ପବିତ୍ରତା ଆସିଥାଏ। ଏହାଦ୍ୱାରା ଜୀବନ ପ୍ରତି ଉତ୍ସାହ ଏବଂ ଆଗ୍ରହ ମଧ୍ୟ ବଢ଼ିଥାଏ। ହିନ୍ଦୁ ଧର୍ମରେ କିଛି ଗଛକୁ ଭଗବାନ ତୁଲ୍ୟ ମାନାଯାଇଛି। ସେହିଭଳି ଏକ ଗଛ ହେଉଛି ତୁଳସୀ ଗଛ। ପ୍ରତ୍ୟେକ ହିନ୍ଦୁ ଘରେ ଏହି ଗଛ ନିଶ୍ଚିତ ରହିଥାଏ। ଯେଉଁ ଘରେ ତୁଳସୀ ବୃନ୍ଦାବତୀ ନଥାଏ, ସେହି ଘରେ ଭଗବାନ ବିଷ୍ଣୁଙ୍କ ବାସ ହୋଇନଥାଏ। ଯେଉଁଠାରେ ଭଗବାନ ବିଷ୍ଣୁଙ୍କ ବାସ ନାହିଁ, ସେଠାରେ ମାତା ଲକ୍ଷ୍ମୀ ମଧ୍ୟ ବାସ କରନ୍ତି ନାହିଁ। ପ୍ରତ୍ୟେକ ଦିନ ତୁଳସୀରେ ଜଳ ଅର୍ପିତ କରିବା ଉଚିତ। ତୁଳସୀ ମାଳକୁ ଧାରଣ କରିବା ଦ୍ୱାରା ମନର ଶୁଦ୍ଧତା ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ମନୋବଳ ବଢ଼ିବା ସହିତ ଆରୋଗ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ହିନ୍ଦୁ ଧର୍ମ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଦିନ ତିଳକ ଲଗାଇବାର ବିଧାନ ରହିଛି। ଏହାଦ୍ୱାରା ଏକ ଅସାଧାରଣ